ଚାରିଦଫା ଦାବି ପୂରଣ ନେଇ ଶୁକ୍ରବାର ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାଉଥକୋ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପଦୋନ୍ନତି ଉପଯୁକ୍ତ ପଦରେ ଅବସ୍ଥାପିତ କରିବା, ପ୍ରତ୍ୟେକ ସେକ୍ସନକୁ କୁଶଳୀ ଓ ଆବଶ୍ୟକୀୟ କର୍ମଚାରୀ ଯୋଗାଇବା ସମେତ ଅନ୍ୟାନ୍ୟ ଦାବି ନେଇ ସଂଘ ପକ୍ଷରୁ ସଭାପତି ଇଞ୍ଜିନିୟର ବଳରାମ ପ୍ରସାଦ ବସୁ ମଲ୍ଲିକଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ପୂର୍ବରୁ ଏଥିନେଇ ବହୁବାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିଲେ ମଧ୍ୟ ଦାବି ପ୍ରତି କେହି ଦୃଷ୍ଟି ଦେଉନଥିବା ଏଠାରେ ଅଭିଯୋଗ କରାଯାଇଥିଲା। ତୁରନ୍ତ ଦାବି ପୂରଣ ନ ହେଲେ ଦଶହରା ପୂଜା ଛୁଟିରେ ସମୂହ ଛୁଟିରେ ଯିବେ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା। ଏହି ଅବସରରେ ସାଧାରଣ ସମ୍ପାଦକ ଲମ୍ବୋଦର ପାତ୍ର, ଉପସଭାପତି ସରୋଜ ମିଶ୍ର, ପ୍ରଦୀପ ପ୍ରଧାନ ଓ ଏନ୍ଏନ୍ ଦାସ ପ୍ରମୁଖ ଯୋଗଦେଇ ସାଉଥକୋ କର୍ତ୍ତୃପକ୍ଷଙ୍କ ମାରଣ ନୀତିର ଦୃଢ଼ ପ୍ରତିବାଦ କରିଥିଲେ।